ଅଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଆମେ ହାଟକୁ ଯାଉଛୁ ଟିକେ, ଆଉ ଦେଖେଇବି ଆଉ କ'ଣ କ'ଣ ହାଟ ହୁଏ ଆଉ ସବୁ ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ ଦେଖିବା, ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ। ଏବେ ଆମେ ଲୁଗା ହାଟ ପଶିଲୁ, ଆଉ ଦେଖନ୍ତୁ କେମିତି ହେଇଛି। ବର୍ତ୍ତମାନ ଆମେ ପରିବା ହାଟକୁ ଯିବୁ। ଦେଖନ୍ତୁ କେମିତି କ'ଣ ପରିବା ରେଟ୍ ଦେଖନ୍ତୁ। ଭାଇ ଆଳୁ କେଜି କେତେ? 20 টাকা কেজি। ବାଇଗଣ 40, ବିଲାତି 160, 40 ଆଉ ଇଏ ରଙ୍ଗା ହେଉଛି 40। ଆଉ ଏଇଟା ଗୋଟେ ପିସ୍, ବ୍ରୋକୋଲି ଗୋଟେ ପିସ୍ 60, କାଙ୍କଡ଼ କେଜି 60 ଟଙ୍କା। ପୋଟଳ କେଜି କେତେ? 40। ବାଇଗଣ 50 ଆଉ ଭେଣ୍ଡି 40। ଛୁଇଁ ହେବନି। ମକା କେଜି କେତେ? 20 ଟଙ୍କା କେଜି ମକା। ଆଉ ଭେଣ୍ଡି କେଜି କେତେ? ଭାଇ ଭେଣ୍ଡି କେଜି? ଆଉ କଲରା? ଆଉ କଲରା କେତେ? 60 ଟଙ୍କା। 10 ଟଙ୍କା ନା? ଆଉ ଗୋଟା ନେଲେ ବଡ଼ 60 ଟଙ୍କା ନା? 60 ଟଙ୍କା। ଭାଇ ଲେମ୍ବୁ କେତେ? 10 ଟଙ୍କାରେ 5ଟା। ଲେମ୍ବୁ ହେଉଛି 10 ଟଙ୍କାରେ 5ଟା। ଆଉ ଛୁଇଁ କେତେ? ଛୁଇଁ 2ଟାକୁ 60। କିଲୋ 60। କେତେ ପରିମାଣରେ ବଢ଼ିଛି, ପରିମାଣରେ ବଢ଼ିଛି। କେତେ ଟଙ୍କା ରଙ୍ଗା କେଜି? 40 ଟଙ୍କା। ଆଉ ଭେଣ୍ଡି